ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Anushka Kitchen with Riyansh and Mom's Creation। ତ ଆଜି ମୁଁ ମୋ ଗାର୍ଡ଼େନରୁ କିଛି ଡିଶ୍ ବନେଇବାକୁ ଚାହୁଁଛି, ଗାର୍ଡ଼େନର କିଛି ପରିବା ସହିତ। ଆଳୁ ଭେଣ୍ଡି ଆମ୍ବୁଲ ବେସର। ଆପଣମାନେ ତ ଜାଣିଥିବେ, ଓଡ଼ିଶାର ପ୍ରସିଦ୍ଧ ଡିଶ୍ଟା ଆମ୍ବୁଲ ବେସର। ତ ମୁଁ ମୋ ଗାର୍ଡ଼େନରୁ ପରିବା ହିଁ ୟୁଜ୍ କରିକି ଏଇ ଡିଶ୍ଟି ବନାଉଛି। ଆସନ୍ତୁ ଦେଖିବେ ମୋର ଫାଷ୍ଟ ଏକ୍ସପିରିଏନ୍ସ, ପରିବା ମୁଁ କେମିତି ଲଗେଇଛି ଗାର୍ଡ଼େନରେ ଆଉ ସେଇଟା ମୋର ଯେଉଁ କଷ୍ଟ ମୁଁ କରିଛି, ତା'ର ଫଳ ବି ମୁଁ ପାଇଛି। ତ ମୁଁ ବହୁତ ଖୁସି ଅଛି। ମୁଁ ଗାର୍ଡ଼େନ କରିଛି। ତ ଆସନ୍ତୁ ଦେଖିବା। ଦେଖନ୍ତୁ, ଫାଷ୍ଟ ମୋର ଭେଣ୍ଡି। ପ୍ରଥମେ ମୁଁ ତ ଶାଗ ଲଗେଇଥିଲି। ଶାଗ ହେଇସାରିଲାଣି। ଶାଗ ମୁଁ ବହୁତ ଥର ଖାଇସାରିଲିଣି। ତ ଶାଗ ଖାଇସାରିଲିଣି। ତ ଏବେ ଭେଣ୍ଡି ଆସିଛି। ଭେଣ୍ଡି ମୋର 2-3 ମାସ ପରେ ଆସିଲା। ମୁଁ ତ ଗାର୍ଡ଼େନ କେବେ ବନେଇ ନଥିଲି, ସ୍ପେସିଆଲି ସବଜି ଗାର୍ଡ଼େନ, ପରିବା ଗାର୍ଡ଼େନ କେବେ ବି ମୁଁ ଲଗେଇ ନଥିଲି। ତ ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖିକି କୁହନ୍ତୁ କେମିତି ହେଇଛି। ଆଉ ଆସନ୍ତୁ, ଚାଲନ୍ତୁ ଦେଖିବା। ମୁଁ ଏବେ ଭେଣ୍ଡି ଗଛରୁ ଭେଣ୍ଡି ତୋଳୁଛି। ବେଶୀ ଗଛ ତ ମୁଁ ଲଗେଇନି, କମ୍ ଗଛ ହିଁ ଲଗେଇଛି। ଆଉ ମୁଁ ଯେତିକି କଷ୍ଟ କରିଛି, ସେତିକି ତ ଫଳ ମିଳିଛି। ମୁଁ ବହୁତ ଖୁସି ଅଛି ସେଥିପାଇଁ। ଫାଷ୍ଟ ଏକ୍ସପିରିଏନ୍ସ, ବହୁତ ହ୍ୟାପି ଲାଗୁଛି, କାରଣ ମୁଁ ତ କେବେ ଲଗେଇ ନଥିଲି। ଫାଷ୍ଟ ଟାଇମ୍ ଲଗେଇଛି, ସେଇଟା ବି ନିଜର ନଲେଜରେ ହିଁ ଲଗେଇଛି। ତ ମୁଁ ବହୁତ ହ୍ୟାପି ଅଛି। ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଆପଣମାନଙ୍କ ଫ୍ୟାମିଲି ସହିତ ଆଉ ଫ୍ରେଣ୍ଡ ସହିତ। ଆପଣମାନେ ଯେତିକି ମୋତେ ଲାଇକ୍ ଆଉ ସ୍ନେହ ଦେବେ, ମୁଁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଏମିତି ଅପଲୋଡ଼ କରିବି। ତ ଆସନ୍ତୁ ଦେଖିବା, ଭେଣ୍ଡି ଆମର କେତିକି ବାହାରିଲାଣି। ଆମର ହୋମ୍ ଗାର୍ଡ଼େନ, ଦେଖନ୍ତୁ, ଏତିକି ବାହାରିଛି ଭେଣ୍ଡି। ଭେଣ୍ଡି ହେଉଛି ମୋର ଫେଭରେଟ୍ ଡିଶ୍, ମୋତେ ବହୁତ ପସନ୍ଦ। ଭେଣ୍ଡି ମୋ ଗାର୍ଡ଼େନରେ ହେଇଛି, ମୁଁ ଆହୁରି ଖୁସି। ତ ମୋତେ ସବୁଦିନ ଭେଣ୍ଡି ମିଳିପାରିବ। ତ ଆସନ୍ତୁ, ଚାଲନ୍ତୁ, ଡିଶ୍ ପାଇଁ ଆମେ ପ୍ରିପାରେସନ୍ କରିବା। ଭେଣ୍ଡିକୁ ମୁଁ ଧୋଇକି ଏମିତି ଛୋଟ ଛୋଟ କରି କାଟିଛି। ଗୋଟେ ଗୋଟେ ଭେଣ୍ଡିକୁ ଦୁଇ ଭାଗ କରିଛି। ଆପଣମାନେ ମନେ ରଖିବେ ଯେ ଭେଣ୍ଡି କାଟିଲା ବେଳେ ଆମର ଛୁରୀ ବା ପନିକି ଲାଳୁଆ ହୋଇଯାଏ। ତ ସେଥିପାଇଁ ଆପଣ କିଛି ଲେମ୍ବୁକୁ ଘଷିକି ଘଷିଦେଲେ ପନିକି ବା ଛୁରୀରେ, ତ ଲାଳୁଆ ଅଂଶ କମିଯାଏ। କିନ୍ତୁ ଆମର ଭେଣ୍ଡି ତ କାଟି ସାରିଲେଣି। ଏବେ ଆମେ ଗ୍ୟାସ୍ ଓପେନ୍ କରିକି କଢ଼େଇ ବସେଇ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଆମେ ଯେଉଁ ଭେଣ୍ଡିକୁ ଆମେ କାଟିଥିଲେ, ସେଇଟାକୁ ଫ୍ରାଏ କରିବା। ମନେ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ମୁଁ ଏଥିରେ 200 ଗ୍ରାମ ହିଁ ଭେଣ୍ଡି ନେଇଛି। ଆଉ ମୁଁ ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁ ନେଇଛି। ଚାଲନ୍ତୁ, ଭଲ ଭାବେ ଆମେ ଫ୍ରାଏ କରିନେବା। ମୁଁ ଗ୍ୟାସ୍ଟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ଭେଣ୍ଡିକୁ ମୁଁ ଘୋଡ଼ଉନି, କାରଣ ଭେଣ୍ଡି ତ ଲାଳୁଆ ଅଂଶ, ଆମେ ଘୋଡ଼େଇ ଦେଲେ ଆହୁରି ସେଇଟା ଟିକେ ଲାଳୁଆ ଲାଳୁଆ ହେଇଯାଏ। ତ ମୁଁ ଏମିତି ହିଁ ଫ୍ରାଏ କରିନେଲି। ଆସନ୍ତୁ, ଆମର ଭେଣ୍ଡି ଏବେ ଫ୍ରାଏ ହେଇ ଆସିଲାଣି। ମୁଁ 2-3 ମିନିଟ୍ ତାକୁ ଫ୍ରାଏ କରିନେଲି ବିନା ଢାଙ୍କୁଣୀରେ ହିଁ। ଏବେ ଆମେ ପ୍ଲେଟ୍ରେ କାଢ଼ି ନେବା ତାକୁ। ଆଉ ନେକ୍ସଟ ଆମେ ଯେଉଁ ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ କାଟିଥିଲି, ତାକୁ ଟିକେ ଫ୍ରାଏ କରିନେବା। ଆପଣ ବେସରରେ ଏମିତି ପ୍ରକାରର ହିଁ ଆଳୁ କାଟିବେ ଆଉ ଭେଣ୍ଡିକୁ ଦୁଇ ଭାଗ କରି କାଟିବେ। ତ ଏବେ ଆଳୁକୁ ଟିକେ ନର୍ମାଲ୍ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ ହିଁ। ତ ଏବେ ଆମେ ଆଳୁକୁ ଭଲ ଭାବରେ ଘାଣ୍ଟିକି ଆମେ 2-3 ମିନିଟ୍ ପାଇଁ ଘୋଡ଼େଇ ନେବା। ତାପରେ ଆମେ ନେକ୍ସଟ ବଟା ପାଇଁ ପ୍ରିପାରେସନ୍ କରିବା। ଚାଲନ୍ତୁ, ଏବେ 4 ସ୍ପୁନ୍ ମୁଁ ସୋରିଷ ନେଲି। କଳା ସୋରିଷ ନେଇଛି, ଆପଣ ଚାହିଁଲେ ଧଳା ସୋରିଷ ନେଇପାରିବେ। ଧଳା ସୋରିଷ ନେଲେ ସୁନ୍ଦର ଦେଖାଯାଏ ତରକାରୀଟା। ମୁଁ କଳା ସୋରିଷ ନେଇଛି। ଗୋଟେ ସ୍ପୁନ୍ ଜିରା ନେଇଛି ଆଉ ଶୁଖିଲା ଲଙ୍କା ଗୋଟେ ନେଇଛି। ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେଇଛି ମୁଁ। ଏପରି ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଆସନ୍ତୁ, ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ପିଆଜ ପକାଇଛି, 7-8ଟା ରସୁଣ ପକାଇଲି, ଟିକେ ଲୁଣ ପକାଇଲେ ଆମର ଯେଉଁ ପିତା ଅଂଶଟା ରୁହେନି, କାରଣ ଅଧିକାଂଶରେ ପିତା ଅଂଶ ରହିଯାଇଥାଏ, କେତେଜଣ କୁହନ୍ତି। ତ ଆପଣ ଲୁଣ ବ୍ୟବହାର କରନ୍ତୁ ଟିକେ ଗ୍ରାଇଣ୍ଡିଙ୍ଗ ଟାଇମ୍ରେ, ତ ପିତା ଅଂଶ ଲାଗିବନି ବଟାରେ। ଏବେ କିଛି ଆମେ ପାଣି ୟୁଜ୍ କରିବା, ଗ୍ରାଇଣ୍ଡିଙ୍ଗ ପାଇଁ ସୁବିଧା ହେବ। ତ ଆମର ଗ୍ରାଇଣ୍ଡିଙ୍ଗଟା ପ୍ରସ୍ତୁତି ଏବେ ହୋଇସାରିଲାଣି। ଦେଖନ୍ତୁ, ଏହିପରି ଭାବରେ ପେଷ୍ଟ ଆପଣ ତିଆରି କରିବେ। ଏବେ ଚାଲନ୍ତୁ, ଆମେ ଆଳୁ ସିଝି ଆସିଥିବ ଆମର, ଆଳୁକୁ ଦେଖିନେବା। ଆଳୁଟା ଆମେ ପ୍ଲେଟ୍ରେ ବର୍ତ୍ତମାନ କାଢ଼ି ନେବା। ଆଳୁ ଆମର ହେଇସାରିଲାଣି। ତ ଏବେ ନେକ୍ସଟ ଆମେ କିଛି ତେଲ ପକାଇବା କଢ଼େଇରେ। ତେଲ ଗରମ ଆସିଲେ, ହେଇ ଆସିଲେ ଆମେ ସୋରିଷ 1 ସ୍ପୁନ୍ ଆଉ ଜିରା 1 ସ୍ପୁନ୍ ପକାଇବା। ନେକ୍ସଟ ଆମେ ହିଙ୍ଗୁ ବ୍ୟବହାର କରିବା। ମୁଁ ଛୋଟ ହାଫ୍ ସ୍ପୁନ୍ ହିଙ୍ଗୁ ବ୍ୟବହାର କରୁଛି। ହିଙ୍ଗୁ ବ୍ୟବହାର କଲେ ତା'ର ସ୍ମେଲଟା ଟିକେ ଭଲ ଆସେ। ଜିରା ସୋରିଷ ଫୁଟି ସାରିଲା ପରେ ହିଙ୍ଗୁ ପକାଇଲି। ନେକ୍ସଟ ଆମେ ପିଆଜକୁ ପକାଇବା। ପିଆଜ ପକାଇ ସାରିଲା ପରେ ଗୋଟେ କଞ୍ଚା ଲଙ୍କା ପକାଉଛି। କଞ୍ଚା ଲଙ୍କା ମୁଁ ଏଥିରେ ଗୋଟେ ହିଁ ବ୍ୟବହାର କରୁଛି, କାରଣ ମୁଁ ଶୁଖିଲା ଲଙ୍କା ଗୋଟେ ବ୍ୟବହାର କରିଛି ଆଉ ଆମେ ନେକ୍ସଟ କଞ୍ଚା ଲଙ୍କା ବି ଦେବା। ତ ସେଥିପାଇଁ ମୁଁ ଗୋଟେ କଞ୍ଚା ଲଙ୍କା ହିଁ ବ୍ୟବହାର କରିଛି। ଭଲିକି ଫ୍ରାଏ କରିନେବା ଆମେ ପିଆଜକୁ। ଦେଖନ୍ତୁ, ପିଆଜଟା ଆମର ଭଲ ଫ୍ରାଏ ଆସିଲାଣି। ଏବେ ଆମେ ଯେଉଁ ବଟାଟା ପ୍ରସ୍ତୁତ କରିଥିଲେ, ସେଇଟା ଦେଇଦେବା। ସେଇଟା ଦେଇକି ଭଲିକି ମିଶାଇବା। ହାଫ୍ ସ୍ପୁନ୍ ମୁଁ ହଳଦୀ ଗୁଣ୍ଡ ଆଉ 1 ସ୍ପୁନ୍ ମୁଁ ମରିଚ ଗୁଣ୍ଡ ନେଇଛି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ଜାର୍ରେ ଯେତିକି ଥିଲା ପାଣି ଟିକେ ପକାଇକି ସେ ବଟାଟାକୁ ଟିକେ ପକାଇଦେଲି। ପକାଇ ଭଲ ଭାବରେ ମିଶାଇଲି। ଆମେ ସୋରିଷ ବଟାକୁ 2-3 ମିନିଟ୍ ହିଁ ଫ୍ରାଏ କରିବା, ତାଠୁ ଅଧିକା ଫ୍ରାଏ କରିବାନି, କାରଣ ସୋରିଷ ବଟାଟା ଅଧିକା ଫ୍ରାଏ କଲେ ଆମର ପିତା ଲାଗିଥାଏ। ତ ଆପଣମାନେ 2-3 ମିନିଟ୍ ହିଁ ଫ୍ରାଏ କରିବେ। ନେକ୍ସଟ ମୁଁ ଯେଉଁ ଗୋଟେ ଟମାଟୋ କାଟିଥିଲି, ସେଇଟା ପକାଇଲି ଆଉ ଅଧା ସ୍ପୁନ୍ ମୁଁ ଲୁଣ ପକାଇଛି। ଟମାଟୋକୁ ଆପଣମାନେ ବଡ଼ ହିଁ କାଟିବେ ଆଉ ଟମାଟୋକୁ ଆପଣମାନେ ବେଶୀ ସମୟ ସିଝେଇବେନି, କାରଣ ଟମାଟୋ ତରକାରୀରେ ଦୁଷିଲେ ଆଉ ଟିକେ ଟେଷ୍ଟି ଲାଗିଥାଏ, ସୁନ୍ଦର ଦେଖାଯାଇଥାଏ। ତ ଆମେ କମ୍ ସିଝେଇବା ଟମାଟୋକୁ। ନେକ୍ସଟ ଆମେ ପାଣି 1 ଗ୍ଲାସ୍ ଦେଲି ମୁଁ। ପାଣି ଦେଇକି ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ ବେସରଟା ଫୁଟି ଆସିଲାଣି। ନେକ୍ସଟ ଆମେ ଯେଉଁ ଆଳୁ ଆଉ ଭେଣ୍ଡିକୁ ଫ୍ରାଏ କରିଥିଲେ, ତାହା ଏଥିରେ ଦେବା। ଦେଖନ୍ତୁ, ପୁରା ହେଇସାରିଲାଣି, ଫୁଟି ଆସିଲାଣି। ମୁଁ ଏଥିରେ ଭେଣ୍ଡି ଆଉ ଆଳୁ ପକାଇଲି। ଆଉ ନେକ୍ସଟ ଯେଉଁ ମୁଁ ଗୋଟେ ଆମ୍ବୁଲ ବତୁରେଇଥିଲି, ତାହାକୁ ଏବେ ମୁଁ ପକାଇ ନେବି। ଆମ୍ବୁଲ ପକାଇବା ପରେ ଆପଣ 2-3 ମିନିଟ୍ ହିଁ ତାହାକୁ ଫୁଟେଇ ନେବେ, କାରଣ ଆମ୍ବୁଲଟା ବହୁତ ଖଟା ହେଇଯାଇଥାଏ। ତ ସେଇଥିପାଇଁ ଆପଣ 2-3 ମିନିଟ୍ ଫୁଟେଇ ନେବେ ମିଡ଼ିୟମ୍ ଫ୍ଲେମ୍ରେ, କାରଣ ଆଳୁ ଆଉ ଆମ ଭେଣ୍ଡି ତ ସିଝି ସାରିଛି। ତ ଟିକେ ଦେଖନ୍ତୁ, ଆମର ଏବେ ଫୁଟି ଆସିଲାଣି। ଏବେ ଆମର ପ୍ରସ୍ତୁତି ହେଇଗଲାଣି। ଆମ୍ବୁଲ ବି ସିଝି ସାରିଲାଣି। ଦେଖନ୍ତୁ, ଏହିପରି ଭାବରେ ଆମର ଆମ୍ବୁଲ ହେଇଛି। ତ ଆମ୍ବୁଲ ସିଝି ସାରିଲାଣି। ପ୍ରସ୍ତୁତି ହେଇଗଲା ଆମର ଆଳୁ ଭେଣ୍ଡି ଆମ୍ବୁଲ ବେସର, ମୋ ଗାର୍ଡ଼େନର ପରିବା ଭେଣ୍ଡି। ଆପଣମାନେ ଏଇ ଡିଶ୍କୁ ଭାତ ସହିତ ବ୍ୟବହାର କରିପାରିବେ। ଆଉ ଏଇ ଡିଶ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋର ତ ଏଭରଗ୍ରିନ୍ ଡିଶ୍ଟା ମୋତେ ବହୁତ ପସନ୍ଦ ଆମ୍ବୁଲ ବେସର। ବଡ଼ିଟା ପକାଇଲେ ଆହୁରି ଆର ଟେଷ୍ଟଟା ଅଧିକା ଥାଏ। ତ ଆପଣମାନେ କେମିତି ଲାଗିଲା, ମୋତେ ଦୟା କରିକି ଜଣାଇବେ। Thank you everyone, thank you, thank you for watching my video. Thank you so much.